ଆପଣମାନ ସମସ୍ତଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମ ପିଏମ୍ ନରେନ୍ଦ୍ର ମୋଦି ସାର୍ଙ୍କୁ ଟିକେ ଦେଖନ୍ତୁ। ଆପଣ ଯଦି ମାନେ ସନାତନକୁ ସତରେ ଯଦି ଭଲ ପାଉଛନ୍ତି, ଆପଣ ପିଏମ୍ ହେଇଥାଇପାରନ୍ତି, କିନ୍ତୁ ପିଏମ୍ ହେବା ପରେ ବି ଆପଣ ଗୋଟେ ଲୋକ, ଆପଣ ଗୋଟେ ଭାରତୀୟ। କିନ୍ତୁ ଆପଣ ଏମିତି ମାନେ ଆମ କୀର୍ତ୍ତନକୁ ଧରିକିରି, ଚପଲ ପିନ୍ଧିକିରି ଏ ଶୋବାଜି କ'ଣ କରିବା ଦରକାର? ଆଉ ତାଙ୍କ ପାଖରେ ବି ଯେତିକି ଲୋକ, ମୁଁ ତାଙ୍କୁ ବି କହୁଛି, ଯଦି ସନାତନ ଧର୍ମକୁ ଭଲ ପାଉଛନ୍ତି, ତାହେଲେ ଏମିତି ଇ କି ଭଲ ପାଇବା? ଆପଣ ଚପଲ ଖୋଲିକିରି ମାନେ କୀର୍ତ୍ତନ କଲେନି। ଚପଲ ପିନ୍ଧିକି କିଏ ମାନେ ଏମିତି କୀର୍ତ୍ତନ କରନ୍ତି? ଏ ଲୋକ ଦେଖାଣିଆ ଭଲ ପାଇବା କାହିଁ ଭଲ ପାଉଛନ୍ତି? ସତରେ ଆପଣଙ୍କ ଭିତରେ ଯଦି ଅଛି, ଟିକେ ଭଲ ପାଆନ୍ତୁ। ନାଇଁ, ଇଏ କ'ଣ ସବୁ ଚପଲ ପିନ୍ଧିକିରି? ମୋର ପିଏମ୍ ନରେନ୍ଦ୍ର ମୋଦିଙ୍କୁ, ସାର୍ଜୀଙ୍କୁ, ସାର୍ଙ୍କୁ ଗୋଟେ ପ୍ରଶ୍ନ, ଆପଣ ଏସବୁ କ'ଣ? ସତରେ ଆପଣ ସନାତନ ଧର୍ମକୁ ଭଲ ପାଉଛନ୍ତି? ମୋତେ କାହିଁ ଲାଗୁନି ତ। ଆପଣ ଭାରତୀୟର ଯେତିକି, ଯେମିତି ଆମର ଆସିଲା କି ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ଜାତୀୟ ପତାକା ଘରେ ଘରେ ବାଣ୍ଟି ଦେଉଛନ୍ତି। ଜାତୀୟ ପତାକାର କେହି ଗୋଟେ ମୂଲ୍ୟ ରଖୁଛନ୍ତି? କିଏ ରୋଡ଼ରେ, କିଏ ନାଳରେ, କେଉଁଠି ସବୁ କେଉଁଠି ଜଳା ହେଉଥିବ। ଏସବୁ କ'ଣ? ଆଉ ଯେଉଁ ଆମ ଇଣ୍ଡିଆନ୍ ଆର୍ମି ଭାଇମାନେ, ସେ କ'ଣ କରିବେ? ସେ ତାହେଲେ କାହାଙ୍କୁ ସୁରକ୍ଷା ଦେବା ପାଇଁ ବର୍ଡ଼ରରେ ଅଛନ୍ତି? ବର୍ଡ଼ରରେ ତ ବହୁତ ମାନେ ଆତଙ୍କବାଦୀ ଅଛନ୍ତି। ଦେଶରେ ବା ବହୁତ ଆତଙ୍କବାଦୀ ହେଇଗଲେଣି। ସେ କେଉଁ ଦିନ ଶେଷ ହେବେ, ସେ ବିଷୟରେ କେବେ ଟିକେ ଭାବିଛନ୍ତି? ଚପଲ ପିନ୍ଧି ଆପଣ କୀର୍ତ୍ତନ କରୁଛନ୍ତି। ସେ ଲୋକ ସେ ପ୍ରେମ ଦେଖାନ୍ତୁନି। ଯଦି ପ୍ରେମ ନାହିଁ, ସେ ପ୍ରେମ ଦେଖାନ୍ତୁନି। ମୁଁ ନିଜେ ଦେଖିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। ଆପଣ ଯଦି କେଉଁ ସ୍ଥାନରେ ଚପଲ ପିନ୍ଧି ଯାଇଥାନ୍ତେ, ଯେମିତି ଆମ ପୁରୀ ମନ୍ଦିରରେ ଚପଲ ପିନ୍ଧି ସେଠି ବି ଫଟୋ ଫଟୋ ଉଠା ହେଉଛି, ତାପରେ ଚପଲ ପିନ୍ଧି ବି ସେ ବୁଲୁଛନ୍ତି, ସେମିତି କିଛି ନାହିଁ। କିନ୍ତୁ ଆପଣ କୀର୍ତ୍ତନ ଧରିକିରି, ଚପଲ ପିନ୍ଧିକିରି ଫଟୋ ଯେଉଁ ଭିଡ଼ିଓ ସୁଟିଂ କରି କି ପ୍ରେମ ଦେଖାଉଛନ୍ତି ସୋସିଆଲ ମିଡ଼ିଆକୁ? ଆପଣ ଗୋଟେ ବା ପିଏମ୍, ଆପଣ ମୁଣ୍ଡରେ କ'ଣ ଟିକେ ବୁଦ୍ଧି ନାହିଁ ନା ଗାଦିରେ ବସି ବସି ଯାଇଛନ୍ତି ବୋଲି ଭାବୁଛନ୍ତି କି ମୁଁ ସବୁ କିଛି? ଥରେ ଭାବନ୍ତୁ। ଏ ଫଟୋ ଆପଣ ନିଜେ ଥରେ ଦେଖିଲେ, ଠିକ୍ କରିଛନ୍ତି? ଆଉ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, କେଉଁ ଦଳ ଗତ୍ୟ ନେଇକି କହିବେନି। ଯେଉଁଟା ଠିକ୍ ସେ ସେମିତି ଯଦି କମେଣ୍ଟ ଦେବାର ଅଛି ଦେବେ, ନହେଲେ କମେଣ୍ଟର କିଛି ଆବଶ୍ୟକ ନାହିଁ କି ମୋର ଲାଇକ୍ର କିଛି ଆବଶ୍ୟକ ନାହିଁ। ଜୟ ଜଗନ୍ନାଥ।